ଆମ ଓଡ଼ିଆରେ ଆଜ୍ଞା ଗୋଟିଏ କଥା ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆଲୋ ମୁତୁରି କୋଳାକୋଳି ହୋଇ ଶୋଇବା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ରଙ୍ଗମରା ରାଜନୀତି ଓଡ଼ିଶାରେ ବହୁତ ଜୋରସୋରରେ ଚାଲିଛି। ଯେଉଁଠି ରଙ୍ଗର ଆବଶ୍ୟକତା ନାହିଁ, ସେଠି ରଙ୍ଗ ମରାଯାଉଛି। ଯେଉଁ କାନ୍ଥଟି ସବୁଜ ରଙ୍ଗରେ ଚକାଚକ ଦେଖାଯାଉଛି, ସେଠି ଗେରୁଆ ରଙ୍ଗ ବୋଳାଯାଉଛି। ଏହି ରଙ୍ଗମରା ରାଜନୀତି ପୂର୍ବ ସରକାର ସମୟରୁ ଆରମ୍ଭ ହୋଇଛି। ବଜାରରେ ସମସ୍ତ ପ୍ରକାର ରଙ୍ଗ ଆଭେଲେବୁଲ୍ ଥିବା ସତ୍ତ୍ୱେ ସବୁଜ ରଙ୍ଗକୁ ବଛା ଯାଇଥିଲା, କାହିଁକି ନା ସେମାନଙ୍କର ରାଜନୈତିକ ରଙ୍ଗ ଥିଲା ସବୁଜ। ତେଣୁ ସମସ୍ତ କୋଠା ବାଡ଼ି, ସରକାରୀ ସ୍କୁଲ, କଲେଜ ସବୁଜ ରଙ୍ଗ କରାଯାଇଥିଲା। ସରକାର ପରିବର୍ତ୍ତନ ହେଲା। ଲୋକମାନେ ଭାବିଲେ ସରକାର ପରିବର୍ତ୍ତନ କଲେ ଆମର ଭାଗ୍ୟ ପରିବର୍ତ୍ତନ ହେଇଯିବ। କିନ୍ତୁ ଭାଗ୍ୟ ନୁହଁ, ରଙ୍ଗ ପରିବର୍ତ୍ତନ ହେଲା। ଏମାନେ ସମସ୍ତ କୋଠାବାଡ଼ି, ସରକାରୀ କଲେଜକୁ ଗେରୁଆ ରଙ୍ଗରେ ବୋଳିଦେଲେ। ତେଣୁ ଯେଉଁମାନେ ଭାବୁଛନ୍ତି ମୋହନ ମାଝୀ କେବଳ ରଙ୍ଗ ମିସ୍ତ୍ରୀ, ସେଇଟା ଭାବିବା ଭୁଲ। କାହିଁକିନା ମୋହନ ମାଝୀ ଯଦି ଗେରୁଆ ରଙ୍ଗ ମିସ୍ତ୍ରୀ, ତାହେଲେ ନବୀନ ପଟ୍ଟନାୟକ ବି ସବୁଜ ରଙ୍ଗ ମିସ୍ତ୍ରୀ ଥିଲେ। ତେଣୁ ରଙ୍ଗମରା ରାଜନୀତି ଛାଡ଼ନ୍ତୁ। ଲୋକଙ୍କର ସ୍ୱାର୍ଥ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବହୁତ ଗୁଡ଼ିଏ ଇସ୍ୟୁ ଅଛି, ତା ଉପରେ ଫୋକସ୍ କରନ୍ତୁ। ରଙ୍ଗମରା ରାଜନୀତି ଛାଡ଼ନ୍ତୁ। ଜୟ ଜଗନ୍ନାଥ।